ଯେତେବେଳେ ଉତ୍କଳ ରାଜଧାନୀ ଥିଲା ଯାଜପୁର, ସେହି ସମୟରେ ଯବନ ରକ୍ତବାହୁ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲା। ତାଙ୍କ କବଳରୁ ମହାବାହୁଙ୍କୁ ସୁରକ୍ଷା ଦେବା ପାଇଁ ସେବାୟତକୁଳ ମହାବାହୁଙ୍କୁ ମହାନଦୀ ପଥରେ ଡଙ୍ଗାରେ ଆଣି ସୁବର୍ଣ୍ଣପୁରର ତ୍ରିକୁଟ ପାହାଡ଼ରେ ଏକ ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ ପାତାଳି କରି ଦିଆହୋଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ ଆମେ ପାତାଳି କହିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ପାତାଳି ଶ୍ରୀକ୍ଷେତ୍ର ଦେଖେଇବି। ଆମେ ଏବେ ବାହାରି ପଡ଼ିଲୁ ଜଗାଙ୍କ ଦର୍ଶନରେ। ବାଟରେ ପଡ଼ିଲା ଶନିଦେବଙ୍କ ମନ୍ଦିର, ତାଙ୍କର ମଧ୍ୟ ଦର୍ଶନ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ଏବଂ ସୋନପୁରର ବର୍ଡ଼ର। ଆଉ କିଛି ଦୂର ରହିଲା ପାତାଳି ଶ୍ରୀକ୍ଷେତ୍ର। ଦେଖନ୍ତୁ କେତେ କପା ଚାଷ ହେଉଛି। ଆମେ ଏବେ ପହଞ୍ଚିଗଲୁ ପାତାଳି ଶ୍ରୀକ୍ଷେତ୍ର। ଆପଣମାନେ ମଧ୍ୟ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ପ୍ରଥମେ ଆମେ ଭୋଗ କିଣି ନେଲୁ। ଦେଖନ୍ତୁ, ଏହି ରଥ ସବୁ ଠିଆ ହୋଇଛି। କିଛି ଆଗକୁ ଗଲା ପରେ ମହାବାହୁ ହାତ ମେଲି ଅଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଗଲେ ପାତାଳି। ତ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ କେତେ ରାସ୍ତା ଅଛି, ଚାଲନ୍ତୁ। ଏମିତି କିଛି ପାହାଚ ଚଢ଼ିବା ପରେ ଆମେ ପହଞ୍ଚିଗଲୁ ପାତାଳିର ମନ୍ଦିରକୁ। ଦେଖନ୍ତୁ, ଏବେ ପାହାଡ଼ ଚଢ଼ି ଚାଲନ୍ତୁ ଯିବା ଜଗାଙ୍କ ଦର୍ଶନରେ ସେଇ ଗୁମ୍ଫା ପାଖକୁ। फाइनाली आम एत स्ट्रगल कला ऊपर को पहुँची गलु। देखु केते सुंदर दृश्य, केते सुंदर देखा से जगह सब पहाड़ गछ।
फाइनाली आमे पहुँची गलु एबे जगांको दर्शन करवा चलंतु। तो फ्रेंड्स आम तो अब घर को पलि आसलु बुलाबुली सारी आज भिडटी ये रखुची भिडटी केमती लगे मत कमेंट बॉक्स माध्यम निहाती जनइबे आदि वीडियो नुआ अच्छे सब्सक्राइब करने लाइक करेंगे। रही जय जगन्नाथ।